मामा आज कौन खाइबू? मामा ଆମେ ତ ବହୁତ ବାଟରୁ ଚାଲିକି ଆସିଛେ, ଇଚ୍ଛା ହଉନି, ସେଇଥିପାଇଁ ତମେ କରିଦିଅ ଅରୁଆ ଭାତ ତାପରେ ଡାଲମା, ଆମେ ଲଙ୍କା ଲୁଣ ଚକଡ଼ିକି ଖାଇଦବା। ହଉ। ଡାଲମା ପାଇଁ ପରିବା ସବୁ କାଟି ଦେଇଛି। ये ପରିବା ସବୁ ପକାଇ ସାରିଲା ପରେ ଟମାଟର କଟା ଆଉ ବୁଟ ଆଉ ହରଡ଼ ଡାଲି ପକାଇଦେଲି। ତା ଦେହରେ ବଢ଼ିଆକି ପାଣି ଦେଇଦେଲେ ଡାଲମାଟା ବଢ଼ିଆକି ସିଝିଯିବ ଆଉ ବଢ଼ିଆ ବି ବହଳିଆ କରିକି ହେବ। ଭାତଟା ହେଇ ଆସିଲାଣି, ଭଲସେ ଫୁଟିଗଲାଣି ନା। ଆଉ ଏବେ ଗାଳି ଦେବା ଭାତଟା। ଡାଲମା ଛୁଙ୍କ ପାଇଁ ଲଙ୍କା ଅଦା ଜିରା ପଡ଼ିଟା ସବୁ ଭଲସେ ଫୁଟିଗଲା ପରେ ଆମର ସିଝା ରଖିଥିବା ଡାଲମାକୁ ଆଦେହରେ ଓଜାଡ଼ି ଦେବା। ଆଉ ବଢ଼ିଆ ବାସ୍ନା ହେବ। ଏମିତି କଲେ ବହୁତ ଭଲକି ବାସ୍ନା ହୁଏ। ମେନ୍ ତ ଲଙ୍କାଟା ଭଲକି ତା ଦେହରେ କଳା ହେଇଯିବା ଦରକାର। କଳା ହେଇଗଲେ ବଢ଼ିଆ ବାସ୍ନା ହେବ। ଲଙ୍କାଟା ବେଶୀ ସମୟ ଭାଜି ହେଇଗଲେ ଭଲ ଟେଷ୍ଟ ଆସେ ଡାଲମାରେ, ବଢ଼ିଆ ଲାଗିବ। ଡାଲମାର ଛୁଙ୍କ ପରେ ତାପରେ ଜିରା ଲଙ୍କା ଚୁନା ଭଜା ପକାଇଦେବ। ଭଲସେ ଗୋଳେଇଦେଲେ ଜିରା ଲଙ୍କା ଚୁନା ବାସ୍ନାରେ ବଢ଼ିଆ ବାସ୍ନା ହୁଏ। ଧନିଆ ପତ୍ର ଛିଞ୍ଚିଦେବ। ଆଉ ତାପରେ ଏବେ ଆମର ପ୍ରସ୍ତୁତ ହୋଇଗଲା ଡାଲମା। ଅରୁଆ ସହିତ ଡାଲମା ବହୁତ ଟେଷ୍ଟି ଲାଗିବ। ଭାତ ତାପରେ ଇଏ ହେଲା ଅରୁଆ ଡାଲମା, ତାପରେ ମୋ ମାମା ଗୋଟେ ପାଗ କରିବ, ଇଏ ହେଲା ବଡ଼ ଲେମ୍ବୁ, ତା ସାଙ୍ଗରେ ଇଏ ହେଲା ଡାଲମାର ଆଳୁ ମାମା ସୁନ୍ଦର କିନା ଚକ ଦେଇଛି, କେତେ ସୁନ୍ଦର ଦେଖାଉଛି। ତାପରେ ଇଏ ହେଲା ଲଙ୍କା ଧନିଆ ପତ୍ର ପାଣି ପଡ଼ିକି ଭଲସେ ଚକଡ଼ା ହେବ। ସେତିକି ସମୟରେ ସବୁ ଅମୃତ। ଖାଲି ଭାତ ହେଲେ ବି ଲୁଣ ଲଙ୍କା ଚକଟି ଖାଇ ହେଇଯିବ ଯଦି ଭୋକ ଲାଗୁଥିବ। କାରଣ ଭୋକ ସମୟରେ ଏତେ ପ୍ରକାର ଆଇଟମ୍ ଖାଇବାକୁ ଜମା ବି ଇଚ୍ଛା ହୁଏ ନାହିଁ। ଖାଲି ଯାହା ବି ଟିକେ କେମିତି ହେଇଛି? ଭଲ ଲାଗୁଛି? ଆମେ ସାଙ୍ଗମାନେ ତମେ ବି ଘରେ କରି ଦେଖିବ। ଯଦି ଭଲ ଲାଗିଲା ଆମ ଭିଡ଼ିଓକୁ ଲାଇକ୍ କରିବ ଆଉ